तो सामने आपण मैंने शुणुवे गोटे साउंड गोटे अजब साउंड गुड़क देखो कौन गोटे पार्टी कर डर लगुच नमस्कार जय जगन्नाथ आपण मानक आम यूट्यूब चैनल रे बहुत बहुत स्वागत। तो सामने देखो अब कम आरंभ होम घर घर जगह सफा कर मानते बाहर जगह सफा कर घर जगह बाहर जगह ए तो छता उठी ना छता उठी जीव भल पा सी आज कौन जा तू कौन रखुच देख भाई रागी गले जात्रा कौन मत मोटा नहीं खाती तो भौनी माने आपण माने जे जे माने इंटरेस्टेड अछंती मते राखी पठे बोली भावुछंती सेमान पई एड्रेस टा लेखाय जे आपण माने जो माने मते भाई बोली भावुछंती किछि बाध्य बाधकता किछि नै आपण मान खुशी जब पठे निश्चित पिंधि वीडियो माध्यम रे आपण मान नाटा भी जनईदेवि कौटर आसाला कौन आउ एड्रेसटा कल भूल होता आज ठीक एड्रेसटा देखो ये लिखाई आपण मैंने ये एड्रेस हिं आप पठे पढ़ु बड़ चले डाटी हाँ डाटी छता तु पाठ पढ़ा लिपस्टिक लगे पाठवाणी पाठ पढ़ा जाऊँ लिपस्टिक मेसे मार पाऊँ मार्ट तो सब मार्ट तो सब शिखाटा आसे रोसे बास कौन कौन चल चल ना बस तो देखिए घरे कौन कौन रोसे मुझे तो आनी मोर फेवरेट मैंने रोसे चल बस गई सीम अच्छे मात्र सार ये कर पोड़े दब आम चाहते जब लगुच से खाऊन बोल आम नष्ट कर जना पड़ा आऊन कौन मो द्वारा खड़ा सीजुनि भाई सत कथा कह कौन कह छाड़ इम था डाली भगवान तो लगे नहीं कौन भाई रखी मानते पा पक रखी डाली मर भात पक खाई सरला हाट भात भी स्वाती डाली की कौन खाली पा पक रख हे डाली ना पानी पक डाली हो कि तेरे अन् कल किसी ना चिंता रख दीच ओह बोले भल तुम एम कम जा कर पिला चुबाइलु चुबेल चुबिल पिला पिला तो सांग मैंने जो गोटे माइली थी तार ए माइली आ गए माइली माइली बे माइली थी से पिला जन्म करा पिला जन्म कर आज आज देखिए चुबे तो पूरा सत डर लगे हाँ हाँ देखिए जी देखिए आम खा पी आम कालियाटा आई कुकुर जा आम साहस कहीं मैंने बिस्कुट आनी दे तो सा मैंने बिल्ला तो कांदु सुधा देखे आपने बिस्कुट अच्छी उपरे बिस्कुट नहीं दबा मगुच एक्चुअली खाया भोक लगुत बिला बिला आसला देख खाइब बिस्कुट खाइब बिस्कुट खाइबु दौच ए तु भल भल पा जन्म करबू है ए दे आईला आईला ए माइली हाँ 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 कुकर पिला मोर बड़ा गुण नहीं पिला तू गोटे खा
ଆଜି ଡରୁନି ବି ଇଏ ଦେଖେ ପାଖକୁ ଆସିକି ଖାଉଛି ଇଏ ପିଲା ଜନ୍ମ କରିଦେଲେ ଡେରିଙ୍ଗି ପଳାଉଛି ଆକୁ ନହେଲେ ପାଖ ତଟେ ଲାଗୁନଥିଲା ମଦର ପାୱାର ନା କ'ଣ କହିଲ ମଦର ନା ମଦର ପାୱାର ମାର ପାୱାର ବୋଲି କହୁନ ବୃଷ୍ଟି ବର୍ତ୍ତମାନ ଦୌଡ଼ି ଦୌଡ଼ି ପଳେଇଲା କିଏ ଆସିଲେ ବୋଲିକି ଦେଖିବା କିଏ ଆସିଲେ କିଏ ଆଇଲେ ଏ ବାପା କି ଖୁସି କାଖ ହେଇଯାଇଛୁ ବୋଲ ବାୟାଣୀ ହଁ କି ଆଜି ସାନ କାନ କାଖ କରିବା କଥା ବଡ କାଖ କରିଧରି ଏ ବାପା ଦେଉଛି ଦେଖେ ଆଉ କାଇଁ ବସ ଆସିଲୁ ହଁ ସେଟା ତ ଲାଷ୍ଟ ବସ ଆଉ ତାର ଖୁସି ଦେଇକି କିନ୍ତୁ ହଉଛି ଇସ୍ ଇସ୍ ମିଷ୍ଟି କଣ ଧରିକି ଆଉଛି କଣ କରୁଥିଲ କା ପାଇଁ ଇସ୍ କାଲା ଡ୍ରିଙ୍କ ବ୍ଲାକ୍ ଡ୍ରିଙ୍କ ଡାଡି ଆସିଲେ କି ନିହାସି ଦାଦା ଆଇଲେ ହଁ ଖାଲି ଡେଉଁଛି ପୁରା ସେତେବେଳଠୁ ଏଇଟା କଣ ଧରିକି ଆସ ତମେ କଣ ଧରିକି ଆଇଛ ଏଇଟା ଏଇଟା ଲଗେଇବେ ମାନେ ରାତି ଯେତେବେଳେ ଆମର ଖୋଲା ଥାଉଛି ସାପ ବଳାଇବେ ଲଗାଇବା ପାଇଁ କେତେ ବେଟ ଅଛି ଶୁଣ ରାତି ବେଳା ଏଇଠି ଦିନ ବେଳା ଇଆଡେ ଲଗା ହବ କାହିଁକି ମାନେ ଦିନ ଯାଇ ଏଇଟା ଖୋଲା ଥାଉଛି ନା ଦେଖନ୍ତୁ ଆମ ଘରକୁ ଦିଟା ନୂଆ କାର୍ପେଣ୍ଟର ଆସିଛନ୍ତି ଆଉ ତାଙ୍କର ଦିଟା ଏଇଟା ହେଲ୍ପର ଜଣେ କଲର ମାରିବା ବ୍ରସ ଧରିଛି ଆଉ ଜଣେ ଦେଖୁଛି କାମ କେମିତି ହଉଛି କଣ ଆଉ ଏଇଠି କାର୍ପେଣ୍ଟର ମହାଶୟ ଆମର ମାପା ମାପି କରୁଛନ୍ତି ଦାଦା ଆଉ ଟିକେ ମୁହଁ ମଝିକି ଆଣୁନ ଟିକେ ଅନେଇ ରହୁନ ମାନେ ଦେଖନ୍ତୁ ଆମ ଡାଡିଓ ଦେଖନ୍ତୁ ଡାଡି ହେଲେ ଘାସ ଧରେ କାମ କରିଦଉଛନ୍ତି ନା ଏଇଟା ଲଗେଇଲା ବେଳକୁ ଭାଙ୍ଗି ଗଲା ତ ଏଇଟା ଆଉ ପ୍ଲାଷ୍ଟର ଠିକ କରିଦେଲେ ମାନେ ସିମେଣ୍ଟ ଲଗେଇ ହାଇ କଣ ଆରମ୍ଭ କରି ଦିଛୁ ଆଉ ଆମ ମମି ମୁଁ ଦେଖଉଛି ସାମାନ ଆମ ମମିଙ୍କୁ ଦେଖେଇବି ବଡ଼ ମାନଙ୍କୁ ହାଇ ମୁଁ ପାଣି ପଳାଉଛି ବୋଲି ଦୁଆର ବନ୍ଦ କରାଉଛି ଦେଖନ୍ତୁ ସାମାନ ଫାଇନାଲି ମୋ ପାଇଁ ଦେଖନ୍ତୁ କଣ ଆଣିଦେଲେ ମତେ ଏତିକି ଆଣି ଟେଷ୍ଟ କରିବା ଦେଲେ ସାଡ଼େ ଆକ୍ଚୁଆଲି ଟେଷ୍ଟ କଲା ପରେ ସିନା କାହାକୁ ଟେଷ୍ଟ କରିବ ଦି ଚାରି ପିସ୍ ହେଲା ନା ଭାତ ଖାଇଲା ବେଳେ ଖାଇବ ନା ହଁ ଯେ ତମେ ଟେଷ୍ଟ କଲା ପରେ ସିନା କାହାକୁ ଦେବେ ଭଲ ଲାଗିବ କି ନ ଲାଗିବ ଜଣା ପଡ଼ିବ ସେତିକି ରୋଷେଇ ଉପରେ କନଫିଡେନ୍ସ ଅଛି ଆଉ କାହିଁକି ଦେଲ ଟେଷ୍ଟ କର ବୋଲି ମତେ କହିବାକୁ ନୁଣିଆ ହେଇଯାଇଛି ହେଲା ହଁ ଖାଉଛି ଉଚ୍ଚା ଲୁଣ ଖାଉଛି ଉଚ୍ଚା ଲୁଣ ଖାଉଛି ଲଙ୍କା ଗୁଣ୍ଡ ଅଧିକ ପଡ଼ି ଯାଇଛି ହଁ ରାଗ ଖାଉଛି ହଁ ସାପନା ହେଇଯାଇଛି ତୋ ସାଙ୍ଗମାନେ ଆଉ ସାଥି ସିନା ଖାଉନି ମାତ୍ର ଟେଷ୍ଟ ମସ୍ତ ଉପରେ ବନେଇଛି ବହୁତ ବଢ଼ିଆ କରିଛି ଆଜି ଆଜି ବଢ଼ିଆ ଉଡ଼ିବ ଦେଖନ୍ତୁ ସାଙ୍ଗମାନେ ଆର ଆର ବୋଲି ଦେଖ ଛତ ଧରିକି ମୋବାଇଲ ଦେଖିକି ଦେଖୁଛି କ'ଣ କରିବା ଛତ ଧରିକି ମୋବାଇଲ ଦେଖୁଛି କ'ଣ ଆଣିଲ ମଟନଟା ଯୋଉ ଏଠୁ ଗିନାଟି ଗଲା ହଁ ତାର ବଦଳରେ ଚିକେନ ଗିନାଟି ଆସିଲା ସାର୍ ମାନେ ଦେଶୀ ନା ବିଦେଶୀ ସେଟା ମୁଁ ଜାଣିନି ମୁଁ ଖାଉଛି କି ଯେ ମୁଁ ଜାଣିନି ନା ଖାଇବି ଦେଖିନୁ ଟେଷ୍ଟ କରୁନୁ ତରକାରୀଟା ନେଇକି ଦେଇକି ପଳା ଆସିଲାଣି ଘରକୁ ଏବେ ଏବେ ଦେଖନ୍ତୁ ଆସ କାମ ଆଉ ଦେଖନ୍ତୁ ଏବେ ସ୍ୱାତି ଏବେ ତ ପଚାରିବି ସ୍ୱାତି ସ୍ୱାତି ଆମ ପାଇଁ ତ ମଟନ କର ତମେ କ'ଣ ଖାଇବ ତମେ ତୁ ଆଇଛୁ ବୋଲି ଆଜି ମଟନ ଟିକେ ଆଣିଛୁ ନହେଲେ ମୁଁ ଚିକେନ ରେ ହିଁ ସନ୍ତୁଷ୍ଟ ହେଇଥାନ୍ତି ବାପ ଦୁଃଖରେ କହୁଛି ଆମ ସାଥି ତ ସାଙ୍ଗମାନେ ଦେଖନ୍ତୁ ଖାଇବା ପାଇଁ ବାଡ଼ି ଦେବେ କଲର ବଢିଆ ହେଇଛି ଆଉ ଖାଇବା ପାଇଁ ବାଡ଼ି ଦେଲେ ନାହିଁ ସ୍ୱାତି ବାବଲ ବାଡ଼ୁଛନ୍ତି ଆଉ ମିଷ୍ଟର ଡିପ୍ସର ତାଙ୍କେ ତା ମାମୁଁ ଘର ପୁଣି ଖାଇକି ଆସିବେ ଆଉ ତାଙ୍କେ ତ ଖାଇକି ଆସିବେ ଆଉ ଘରେ ଖାଇବେ ଆଉ ଭାତ ଡାଲି ହିଁ କରିଛି ଆଜି ଭାତ ଡାଲି ଆଉ ଲୁଣ ଲଙ୍କା କରିକି ସେ ଖାଇଦେବ ଆଉ ମୁଁ ବହୁତ ଖୁସି ସେ ଲୁଣ ଲଙ୍କା ଖାଇଲା ମତେ ବହୁତ ଖୁସି ହେଲା
ତମେ ନ ଖାଇଲେ ମୁଁ କଣ କରିବି? ତମେ ତ ଖାଇବି ନାହିଁ ବୋଲୁଛ। ଆମେ ହୋଟେଲରୁ ଧରିକି ଆମେ କରିଥାନ୍ତୁ, ନହେଲେ ତ ହୋଟେଲରୁ ଧରିକି ଆସିଥାନ୍ତୁ। ଘାସି ବସ ପଡ଼ୁଛି, ଘାସି ଆରମ୍ଭ କରିଦେଲା, ଭୋକ ଲାଗୁଛି ଆରମ୍ଭ କରିଦେଲା, ଆଉ ମୋର ବି ଏବେ ଆରମ୍ଭ ହବ। ଚାଲନ୍ତୁ ଖାଇବାଟା ଆରମ୍ଭ କରିବା। ଗଣେଶ ପାମ୍ପଡ଼ ତାର ଲାଷ୍ଟ ଗତି ପଡେ। କୁଆଡେ ହେଲୁ? ହଁ ଭୁଲି ଯାଇଥିଲା, ମାମା ପାଖକୁ ଯାଇଥିଲୁ, ଖେଳୁଥିଲୁ, ବଲ୍ ଖେଳୁଥିଲୁ, କଣ କଣ ଖାଇଲ ସେଠି? କଣ କଣ ଖାଇଲ? ଚିକେନ୍, ମଟନ୍ ଖାଇଲୁ ନା କି? ବାପା, ଘରେ ହେଇଛି, ଏବେ କିଏ ଖାଇବ? ଏଇଟା ଖାଇବୁ ନା? ହଉ ହଉ ଠିକ୍ ଅଛି, ଦେବି ହେଲା। ମାନେ ଖାଇବା ପିଇବା ପୁରା ସରିଲା, ଆଉ ମୁଁ ଏବେ ବସିକି ଖଟ ଉପରେ ବସି ପଡ଼ିଲି, ଆଉ ଡିପ୍ସି ମୋତେ ପଳେଇ ଆସିଲା ସେପଟ। ଆଉ ସ୍ୱାତି ଦେଖନ୍ତୁ ଏବେ ଖାଉଛି, ସେ ଖାଇବାର ମାନେ ଆଜି ରାତିରେ ଥିଲା ସେ ଯେଉଁ କ'ଣ କାଙ୍କଡ଼ ହେଇକି ଆଳୁ ଭଜା ଆଉ ପାମ୍ପଡ଼, ହଁ ଗଣେଶ ପାମ୍ପଡ଼ ଖାଉଛି ସିଏ। ଆଉ ଘାସି ତ ପର୍ଯ୍ୟନ୍ତ ସେ ଉଠିବ ନାହିଁ, ମୁଁ ଜାଣିଛି ସିଏ ପାମ୍ପଡ଼ ଖାଇଦେଲ, ଲମ୍ବି ଲଇକି ପାମ୍ପଡ଼ ଖାଇଦେଲା ଭାଇ। ସମସ୍ତଙ୍କର ଖାଇବା ପାଇଁ ସରିଲା, କିନ୍ତୁ ସ୍ୱାସ୍ଥ୍ୟ ରେ କଣ କଣ ଖାଉଛି ଖାଇଲା ପରେ ମତେ କଣ କଣ ପକେଇ ପାଟି କରି କୁହନ୍ତୁ। ତୁ ଖା, ଯାହା ଖାଇବାର ଅଛି ଖା। ବୁଲିବାକୁ ଯିବି ଯେ ତୁ ମତେ କହୁଛୁ ମାର୍କେଟ ନେବାନି ମମି, ଇଏ କଣ ଦୁଃଖରେ ବସିଲାନି ଏଠି? କଣ ହେଲା ତତେ? ହେଇ କୁକୁଡ଼ା ଖାଇ କଣ ହେଲା? ଦୀପ୍ସି କାନ୍ଦୁଛୁ କଣ ପାଇଁ? ଏଠି ପଟେ ଆଙ୍କ କାନ୍ଦିଲେ ତ ପାଟିରୁ ହୁଁ କିନ୍ତୁ ତୋର ସାଉଣ୍ଡ ନାହିଁ ତୋର କାନ୍ଦର। ଚାଲେ ଚାଲେ ଚାଲେ, କ'ଣ ହେଲା? କ'ଣ ହଉଛୁ? ହଁ କ'ଣ ଚୁପ୍ କରୁଛୁ? ଭଲସେ କହ, ଶୁଭୁନି ସାଙ୍ଗମାନଙ୍କୁ, କହ ମୋତେ କହିଦେ। ହଁ ଦେବା ତାର ମୁହଁ ଦେଖ, ଦେଖିଲେ ଡର ଲାଗୁଛି। ଏ ଖୁଲିବୁନି, ଆଖିରେ ଆଉ ଗୋଟେ ପଶିଯିବ ଯେ ପ୍ରକାର ଅଛି। ମୁଁ ବେଶୀ ହଉନି, ତୁ ବେଶୀ ହଉଛୁ, ମାରି ପକେଇବୁ, କୋଉଠି ମାରିକି ପକେଇବୁ? ପିଠିରେ ମାରି ପକେଇବି, ପିଠିରେ ବଲ୍
मटन दिया है भल बोल मटन चिकन सब खाइल रिप्सिमा तो सामान फाइनली स्वाति देख तो चा धरिक पड़ा आसे एने जाक सब जगह उठिले बस सब पछाड़े चापड़ा चापड़ा पेट उठला रे उठी पछाड़े जदि ना ना बुझा देखने हाय दीप्सी ए माटबुड़ा नहीं दीप्सी तार मुंह देख हेपा लाज लगुच लाज लगे घास घास झाड़ा फाणी जीव ना सी अच्छी पैंट भाइरल लंग पैंट पी कौन हो बड़ पिला भाया तो बड़ झी कि हाँ कर घास दादा घास दादा छाड़ू नुन कि दादा सागर गेल दादा रही जाओ बोली कौन पल कौन दादा कह दे दादा रुह दादा बोली कह कपड़ा खाई ये बिले मुई बैंग मुई कि कौन कौन रिच कौन तुम मुझे सेकबी जान चुन नहीं शीत कुंडा किसी तो ना मान भूत डर डर मो देह का शीत कुंडा मार तो आपुवे गोटे साउंड गोटे अजब साउंड गुड को देखते देखो सी ऊपर कौन गोटे अच्छे देख देख मैंने ऊपर गोटे कौन गोटे अच्छे देख मैंने जो प्रकार डर भूत आका बोल मु डरिकली कौनटा थी बोल रुत देखो पूरा ठीक से मान अंधार को जूम कर कौन गोटे अच्छे देख मान मोर देह भी शीत कंटा मारदलानी है गोटे कौन गोटे देख मैंने कौनटा है चढ़े कौन टाइम रड़ू देख कौन टाइम चढ़े ना आ कौन देख देख साइट अच्छे देख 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 कसी देख ऊपर देख गोटे बसीचि मान एम डर लग देख मान रात तीन टा प्लस आखो जाए देखिए कौन टाइम देखिए रही तो भल कथ ना
ରାତି ଆଙ୍କେଲେ ତାକୁ ଲାଇଟ୍ଟା ଲଗେଇବି ସୁଇଚ୍ ଯଦି ଡରିକି ହେଇଛି କ'ଣ ନେଇ ବାପା ଦେଖନ୍ତୁ ଦେଖନ୍ତୁ ଏ ଦେଖନ୍ତୁ ଯିଏ ଦେଖିଲେ ଡରିଯିବା ଆଉ ଦେଖୁଛି ବାପା କେଡ଼େ ବଡ଼ ପେଚାରେ ପେଚାଟାରେ ଭାଇ ତ ସେମାନେ ଦେଖନ୍ତୁ ଏଇଠି ପେଚାଟାରେ କେଡ଼େ ବଡ଼ଟା ଦେବ ଏଇଟା ମାନେ ପିଲା ରୁଟା ଏଇଟା ଇଏ ଗୋଟେ ଭୂତ ଡରିଲା ଡରୁଛି କେଡ଼େଟାରେ ଭାଇ ନା ଏକଲା ରହିବ ବୋଲେ ଆକୁ ଦେଖିଲେ ଡରିଯିବ ଯେଉଁ ପ୍ରକାର ପାଟି କରୁଛି ଦେଖନ୍ତୁ ପେଚାତି କ'ଣଟା କିଟା ମୋର ମାତ୍ର ଦେହ ହାତ ଗୁଡ଼ା ତ ପୁରା ଚିତ୍ତ ଗୁଣା ମାରିଦେଲା